ଛଅ ମାସ ତଳେ ଲକଡାଉନ ଜଷ୍ଟ ପୂର୍ବରୁ ରୁଷିଆର ଜଣେ ଲୋକ ବି ମହାପୁରୁଷଙ୍କ ବିଷୟରେ ରିସର୍ଚ୍ଚ କରୁଛନ୍ତି ରଷିଆର ସେ ଶୂନ୍ୟ ସଂହିତା ଉପରେ ରିସର୍ଚ୍ଚ କରୁଛନ୍ତି ଶୂନ୍ୟ ସଂହିତା ଉପରେ ରିସର୍ଚ୍ଚ କଲେ କ'ଣ ଶୂନ୍ୟ ସଂହିତାରେ କ'ଣ ରହିଛି ମହାପୁରୁଷଙ୍କ ପାଖରେ ଯିଏ ଯାହା ମାଗିଛି ମହାପୁରୁଷ ତାକୁ ପୂରଣ କରିଛନ୍ତି ତା ଭାଗ୍ୟରେ ଥାଉ ବା ନଥାଉ କିନ୍ତୁ ଭାଗ୍ୟରେ ନଥିଲେ କେମିତି ପ୍ରଭୁ କହିଛନ୍ତି ବଉଳ ଉଚ୍ଚ ମୂଳରେ ବସି ମୋତେ ଯିଏ ଯାହା ମାଗିଛି ମୁଁ ତାକୁ ତାହା ବି ପୂରଣ କରିଛି ନମସ୍କାର ଦର୍ଶକ ବନ୍ଧୁ ସତ୍ୟ ଭଞ୍ଜା ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ ମୁଁ ଆସି ପହଞ୍ଚିଯାଇଛି ବର୍ତ୍ତମାନ କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ନେମାଳ ଗାଁରେ ନେମାଳ ପୀଠରେ ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ନେମାଳ ପୀଠର ସେବାୟତ ଅଜୟ କୁମାର ପୃଷ୍ଟି ସାର୍ ଆପଣଙ୍କୁ ସ୍ୱାଗତ କରୁଛି ଏ ପୀଠରେ ଆପଣ ଅନେକ ଉନ୍ନତିମୂଳକ କାର୍ଯ୍ୟରେ ବି ଲିପ୍ତ ଅଛନ୍ତି ଆଜ୍ଞା କ'ଣ କହିବେ ଅନୁଭୂତି ପଦେ ଅନୁଭୂତି ତ ବହୁତ କିଛି ଅଛି ଆଜ୍ଞା ମହାପୁରୁଷ ଏମିତି ଗୋଟେ ଜୀବନ୍ତ ଠାକୁର ମୋର ଗୋଟିଏ ମାନେ ପୁତ୍ରା ବଡ଼ ଭାଇର ପୁଅ ମାନେ ଯେଉଁକି ମେଡ଼ିକାଲରେ ତାର ମନା କରିଥିଲେ ହାର୍ଟ ଅପରେସନ୍ ପାଇଁ କିନ୍ତୁ ତାଙ୍କରି ପାଦୁକା ଇଏରେ ପୁଅ ମୋର ବର୍ତ୍ତମାନ ସୁସ୍ଥ ଭଲ ହେଇଗଲା ପୁରା ସୁସ୍ଥ ତାର 12 mm ହୋଲ୍ ଥିଲା ଡକ୍ଟର ମନା କରିଦେଇଥିଲେ ଆଚ୍ଛା କେମିତି ଚମତ୍କାର କ'ଣ ହେଲା କେମିତି କ'ଣ ହେଲା ସେ ତ ଠାକୁରଙ୍କ ପାଖରେ ନେଲୁ ସେଇଠି ତ ଗଡ଼େଇ ଦେଇଥିଲୁ ସେଇଠୁ ତ ଠିକ୍ ହେଇଗଲା ସବୁ ଯା ହଉ ବହୁତ ବଢ଼ିଆ ଆଚ୍ଛା କେତେ ବର୍ଷ ହେଲା ଆପଣ ଏଇ ସେବାୟତ କାମରେ ଲିପ୍ତ ଅଛନ୍ତି ମୁଁ ତ ଏବେ ମାତ୍ର 4-5 ବର୍ଷ ବୁଝୁଛି ତୁମକୁ ତାହା ପୂର୍ବରୁ ବଡ଼ ଭାଇ ଟୋଟାଲି ବୁଝୁଥିଲେ ବଡ଼ ଭାଇ ଥିଲେ ସେ ଟ୍ରଷ୍ଟର ମେମ୍ବର ବି ଥିଲେ ଟ୍ରଷ୍ଟି ଥିଲେ ଆଉ ତାଙ୍କର ଦେହାନ୍ତ ପରେ ଆମେ ଏଠୁ ବୁଝାସୁଝା କରୁଛୁ ଆଉ ଠାକୁରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପର୍ବପର୍ବାଣି ମାନେ ଆମର ଏଠି 12 ମାସରେ 13 ପର୍ବ କହିଲେ ବତୃତି ହେବ ନାହିଁ କ'ଣ ପର୍ବ ସବୁ ଚାଲେ ଟିକେ ଦର୍ଶକ ବନ୍ଧୁଙ୍କୁ କହିଦିଅନ୍ତୁ ଆମର ଏଠି ପର୍ବ କହିବାକୁ ଗଲେ ଜ୍ୟେଷ୍ଠ ପୂର୍ଣ୍ଣିମା ଠାକୁରଙ୍କର ହେଉଛି ତିରୋଧାନ ଦିବସ ଜନ୍ମଦିନ ହେଉଛି ମାଘ ଶୁକ୍ଳ ଏକାଦଶୀ ତାପରେ ଦୋଳ ତାପରେ କୁମାର ପୂର୍ଣ୍ଣିମା ତା ମୁଖ୍ୟ ପର୍ବ ସବୁ ହେଲା ତାପରେ ଆଉ ଗୋଟେ ହେଉଛି ଆମର ପୌଷ ପୂର୍ଣ୍ଣିମା ଯେଉଁ ଆମର ପୁଷ୍ୟାଭିଷେକ ପୂର୍ଣ୍ଣିମା ବିଭିନ୍ନ ପର୍ବପର୍ବାଣି ତାପରେ ଗମ୍ହା ଝୁଲଣ ତାପରେ ରାସ କାର୍ତ୍ତିକ ମାସର ପୂର୍ଣ୍ଣିମା ବିଭିନ୍ନ ମାନେ ସବୁ ପୂର୍ଣ୍ଣିମା ସଂକ୍ରାନ୍ତିରେ ଏଠି ବହୁତ ଲକ୍ଷାଧିକ ଲୋକ ବି ସମାଗମ ହେଉଛନ୍ତି ଗୋଟେ ବିଷୟ ମୁଁ ଜାଣିବାକୁ ଚାହିଁବି ଅଜୟ ବାବୁ ଏମିତି ପୀଠରେ କ'ଣ ରହିଛି ଯାହା ଭକ୍ତମାନଙ୍କର ଗୋଟେ କେନ୍ଦ୍ରବିନ୍ଦୁ ପାଲଟି ଯାଇଛି ଏଇଟା ସେଟା ଲୋକଙ୍କର ତ ବିଶ୍ୱାସ ଗୋଟେ ଏଭଳି ବର୍ତ୍ତମାନ ଆସିଯାଇଛି ଯେ ଯେଉଁ ମାଳିକା ମହାପୁରୁଷ ସବୁ ଶୁଣିଲା ପରେ ବିଭିନ୍ନ ଚ୍ୟାନେଲ ଇଏରୁ ତାଙ୍କର ତ ବର୍ତ୍ତମାନ ବିଶ୍ୱାସ ହେଇଯାଇଛି ଯେ ମହାପୁରୁଷଙ୍କ ପାଖକୁ ଗଲେ ଆମେ କିଛି ନା କିଛି ଅନୁଭୂତି ପାଇବୁ ଆଉ କିଛି ବି ଚମତ୍କାର ଜିନିଷ ବି ପାଇବେ ବି ଆସୁଛନ୍ତି ବହୁତ ଦୂର ଦୂରାନ୍ତରରୁ ଇଭିନ୍ ବି ମାନେ 6 ମାସ ତଳେ ଲକଡାଉନ ଜଷ୍ଟ ପୂର୍ବରୁ ରୁଷିଆର ଜଣେ ଲୋକ ବି ମହାପୁରୁଷଙ୍କ ବିଷୟରେ ରିସର୍ଚ୍ଚ କରୁଛନ୍ତି ରଷିଆର ଦର୍ଶକ ବନ୍ଧୁ ଯାହା ବର୍ତ୍ତମାନ ଅଜୟ ବାବୁ କହିଗଲେ କୁଆଡ଼େ ସୁଦୂର ରୁଷିଆରୁ ଆସିଛନ୍ତି ଜଣେ ରିସର୍ଚର ଆଉ ରିସର୍ଚ କରୁଛନ୍ତି ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କ ବିଷୟରେ ତାପରେ କ'ଣ ହେଲା ତାପରେ ବିଭିନ୍ନ ଲୋକ ସାଧୁ ସନ୍ତ ବି ଏମିତି ଲୋକ ବି ଆସୁଛନ୍ତି ରାତିରେ ବି ଆମେ ବି ଜାଣିପାରୁନା ସେ ବହୁତ ବଡ଼ ବଡ଼ ସାଧୁ ସନ୍ନ୍ୟାସୀ ବି ବହୁତ ଆମେ ରାତିରେ ବି ପ୍ରାୟ ବହୁତ ସମୟରେ ଗଲେ ବି ଯେତେ ରାତିରେ ଗଲେ ବି ପ୍ରାୟ ରାତିରେ ଫେରିଲା ବେଳକୁ ଠାକୁରଙ୍କୁ ଦର୍ଶନ କରି ରଷିଆରୁ ଯେଉଁ ଆସିଥିଲେ ଆପଣ ଯେଉଁ ତାଙ୍କ ବିଷୟରେ କହିଲେ ଆପଣ ତାଙ୍କୁ ଭେଟିଥିଲେ ହଁ ଭେଟିଥିଲେ କ'ଣ ସେ କହିଲେ କ'ଣ ସେ କହିଲେ ଆମେ ଜାଣିବାକୁ କେମିତି ପାଇଲେ ରୁଷିଆ କାହିଁ ଇଣ୍ଡିଆ ପୁଣି ଓଡ଼ିଶା ପୁଣି ଏଇଟା ଗୋଟେ ଓଡ଼ିଶାରେ ଜଣେ ତାଙ୍କୁ ଲୋକ ନେଇକି ଆସିଥିଲେ ସେ ଥିଲେ ଆମର କାନାଡ଼ାରେ ସେ ଲୋକ ତାଙ୍କୁ ନେଇକି ଆସିଥିଲେ ଆଚ୍ଛା ଆଚ୍ଛା ସେ ଶୂନ୍ୟ ସଂହିତା ଉପରେ ରିସର୍ଚ୍ଚ କଲେ ଶୂନ୍ୟ ସଂହିତା ଉପରେ ରିସର୍ଚ୍ଚ କଲେ କ'ଣ ଶୂନ୍ୟ ସଂହିତାରେ କ'ଣ ରହିଛି ସେଇଟା ଆଜ୍ଞା ଆମେ ଭଲକି କହିପାରିବୁନି ମାନେ ଶୂନ୍ୟ ମାନେ ଶୂନର ଭାଲ୍ୟୁ ମାନେ ଶୂନର ଭାଲ୍ୟୁ କ'ଣ ମାନେ ସେ ଶୂନ୍ୟ ମହାଶୂନ୍ୟ ଯେଉଁଟା ସେ ତାରି ଉପରେ ସେ ଶୂନ୍ୟ ସଂହିତା ଉପରେ ବି ସେ ତାଙ୍କର ଇଏ କରୁଛନ୍ତି ଏଇଟା ଲିଖିତ ହଁ ଶୂନ୍ୟ ସଂହିତା ମହାପୁରୁଷର ହଁ ଲେଖିଛନ୍ତି ଶୂନ୍ୟ ସଂହିତା ଆଉ କ'ଣ ସବୁ ବହି ଆପଣ ଅଧ୍ୟୟନ କରିଛନ୍ତି ଅଧ୍ୟୟନ ତ ଆମର ଅମର ଜୁମର ତାପରେ ବିଭିନ୍ନ ଆମର ଅଷ୍ଟ ଉଜରୀ ନବ ଉଜରୀ ରାସ ଗୀତାଖଣ୍ଡ ମାନେ ସେ ତ ବହୁତ ଗୀତା ଲେଖିଛନ୍ତି ଆଗରୁ ଆପଣ କହିଗଲେ ଯେଉଁଟା ଅମର ଜୁମର ଅମରଜୁମରରେ କାଳେ କୁଆଡ଼େ ବହୁତ ମାନେ ଭବିଷ୍ୟତ ଜିନିଷ ସବୁ ଲେଖିଛନ୍ତି କ'ଣ ସବୁ ଲେଖା ହେଇଛି ମାନେ କେମିତି ଲୋକଙ୍କର ଚଳନି ହେବ କଳିଯୁଗ ଶେଷ ସମୟରେ ଲୋକଙ୍କର କେମିତି ତାଙ୍କର ମାନେ ସବୁ ଚିହ୍ନିବେ କେମିତି ମାନେ ପରିବାର ଭିତରେ ବାପା ମାଆଙ୍କର ପିଲାମାନଙ୍କର ପରିବାର ଭିତରେ କାହାର କେମିତି ସମ୍ପର୍କ ରହିବ ସେଇସବୁ ଜିନିଷରେ ସବୁ ଇଏ ଲେଖିଛନ୍ତି କଳିଯୁଗର ଲକ୍ଷଣ କଳିଯୁଗ ବିଶେଷ କରି ଆର୍ଯ୍ୟ ଲେଖିଛନ୍ତି ଆଚ୍ଛା ଆଚ୍ଛା ଏ ପୀଠର ମହାତ୍ମ୍ୟ ବିଷୟରେ କ'ଣ କହିବେ ଏଠି ଜାଣ ତ ମହାତ୍ମ୍ୟ ତ ମାନେ ସେଟା ମାଟି ମାଡ଼ିଲେ ବି ଆପଣଙ୍କର ଯାହା ବି ଚିନ୍ତା କରିବେ ପ୍ରଭୁ କହିଛନ୍ତି ବଉଳ ଗଛ ମୂଳରେ ବସି ମୋତେ ଯିଏ ଯାହା ମାଗିଛି ମୁଁ ତାକୁ ତାହା ବି ପୂରଣ କରିଛି ବଉଳ ଗଛ ମୂଳରେ ବସି କେତେ ବର୍ଷ ପୁରୁଣା ଗଛଟି ଏବେ ଯେବେ ପ୍ରଭୁ ଆସିଛନ୍ତି ତା ପୂର୍ବରୁ ମହାପୁରୁଷ ଆସିବା ପୂର୍ବରୁ ବଉଳ ଗଛ ଥିଲା ସେଠି ତାରି ମୂଳରେ ବସି ବିଭିନ୍ନ ଗ୍ରନ୍ଥ ଯେଉଁ ପୋଥି ସେ ବି ରଚନା କରିଛନ୍ତି ଆଚ୍ଛା ଆଚ୍ଛା ମାନେ ଖାଲି ଏକା ମହାପୁରୁଷ ଅଚ୍ୟୁତାନନ୍ଦ ନୁହନ୍ତି ପଞ୍ଚସଖା ଯେଉଁ ରହିଲା ଆମର
ଯଶୋବନ୍ତ ଦାସ ଅନନ୍ତ ଶିଶୁ ଅନନ୍ତ ଦାସ ବଳରାମ ଦାସ ଜଗନ୍ନାଥ ଦାସ ଅଛି ପାଞ୍ଚ ଜଣ ମିଶିକି ବହୁତ ସମୟରେ ସେଇଠି ବସିକି ଗ୍ରନ୍ଥ ରଚନା କରିଛନ୍ତି ସେଇଠି ବସିକି ଗ୍ରନ୍ଥ ସେ ରଚନା କରିଥିଲେ ସେ ଗ୍ରନ୍ଥ ଗୁଡ଼ାକ ବର୍ତ୍ତମାନ ଆସ୍ତେ ଆସ୍ତେ ଲୋକଲୋଚନ ଆସୁଛି ବହୁତ ବି ଗ୍ରନ୍ଥ ବି ବହୁତ କିଛି ଗ୍ରନ୍ଥ ଅଛି ବହୁତ ଲୋକଲୋଚନ ଆସିପାରେ ନା ତା ପାଇଁ ଆପଣ କିଛି ପ୍ରୟାସ କରୁଛନ୍ତି ଚାଲିଛି ଖୋଜା ଚାଲିଛି ପ୍ରିଣ୍ଟ ହେବା ପାଇଁ ବି ଆମେ ବି ଯୋଜନା କରୁଛୁ ଯୋଉଟା ବି ଆମେ ଚେଷ୍ଟା କରୁଛୁ କିଛି ଲୋକଲୋଚନକୁ ଆସୁ ଲୋକମାନେ ପ୍ରିଣ୍ଟ କରିବେ କି ଲୋକଲୋଚନ ଆଣିବାକୁ ଚେଷ୍ଟା ବର୍ତ୍ତମାନ ବିଭିନ୍ନ ଆମର ରାସ ଅଛି ତାପରେ ରାସ ସବୁ ଅଛି ତାର ନାଁ ଟିକେ ଦର୍ଶକ ଗଙ୍ଗା ରାସ ଯମୁନା ରାସ ଶ୍ରୀକ୍ଷେତ୍ର ରାସ ଝୁଲଣ ରାସ ଏତିକି ଆମର ଇଏର ଅଛି ତାକୁ ସବୁ କରିବା ପାଇଁ ଆପଣ ପ୍ଲାନ୍ କରୁଛନ୍ତି ଯେ କି ନିକଟ ଭବିଷ୍ୟତରେ ଆପଣ ଏସବୁ ପ୍ରିଣ୍ଟ କରିକି ଲୋକ ଆସିବା ପାଇଁ ଆଚ୍ଛା ଆଉ ସବୁ କ'ଣ ପ୍ଲାନିଂ ଅଛି ଆପଣଙ୍କର ପ୍ଲାନିଂ ତ ଅଛି ବର୍ତ୍ତମାନ ଯେହେତୁ ମହାପ୍ରସଙ୍ଗ ପ୍ରଥମ ଆମର ପ୍ଲାନିଂ ଅଛି ଯେଉଁଠୁ ମନ୍ଦିରଟା ଠାକୁର ଟିଣ ଛପର ତଳେ ରହୁଛନ୍ତି ସେଇଟାକୁ ମାନେ ଆମେ ଟିଣ ଛପର ତଳେ କୋଉ ଠାକୁର ରହୁଛନ୍ତି ମହାପ୍ରସଙ୍ଗ ଆଦିଟା ଟିଣ ପଡ଼ିଛି ସେଇଟା ମନ୍ଦିର ହବ ତାଙ୍କର ଇଷ୍ଟ ଗୋପୀନାଥ ତାଙ୍କର ମନ୍ଦିର ପାଇଁ ଯୋଜନା ଚାଲିଛି ଏ ଯେଉଁ ଲକଡାଉନ ସହାସ ସବୁ ବନ୍ଦ ବାନ୍ଦ ହେଇଯାଇଛି ଲକଡାଉନ ଉଠିଲା ଯେ ପ୍ରଭୁର ଯେବେ କୃପା ହବ ସେ ମନ୍ଦିର ଏଇଟା ଗୋଟେ ସାଧନା ପୀଠ ତ ସରକାର ପ୍ରଶାସନ ଏଥିରେ କିଛି ବିଶେଷ ପଦକ୍ଷେପ ନେଇନାହାନ୍ତି ହଁ ନେଇ ଯାହାକି ଗୋଟେ ଟିଣ ଘରେ ବର୍ତ୍ତମାନ ବି ଏତେ ବଡ଼ ମହାପୁରୁଷ ଯେଉଁ ରୁଷିଆରୁ ରିସର୍ଚ୍ଚର ଆସୁଛନ୍ତି ସେ ମହାପୁରୁଷଙ୍କ ଉପରେ ରିସର୍ଚ୍ଚ କରିବା ପାଇଁ ସେ ଗଭର୍ଣ୍ଣମେଣ୍ଟର ତାର ବି ଇଏ କରିକି ତାଙ୍କର ସବୁ ଇଏ କରିଲେଣି ଆଚ୍ଛା କିଛି ପଇସା ବି ସେମାନେ ଦେବେ ବୋଲି ତମର ଲ ଡିପାର୍ଟମେଣ୍ଟର କହିଛନ୍ତି ବର୍ତ୍ତମାନ ଯେଉଁ କୋଭିଡ୍ ସଂଖ୍ୟା ସବୁ ଲକଡାଉନ ପାଇଁ ବର୍ତ୍ତମାନ ବହୁତ ରେଷ୍ଟ୍ରିକ୍ସନ୍ ବି ଅଛି ହଁ ମୁଁ ବର୍ତ୍ତମାନ ଦେଖିଲି ଯେତେବେଳେ ମୁଁ କ୍ୟାମ୍ପସ୍ ବର୍ତ୍ତମାନ ଭିଜିଟ୍ କରୁଥିଲି ମୁଁ ଦେଖିଲି ବ୍ୟାରିକେଡ୍ ବି ସବୁ ଲାଗିଛି ହଁ ଆଚ୍ଛା ଆଚ୍ଛା ଆଉ ବି ସେଥିରେ ଆମର ମାନେ ଆମର ବର୍ତ୍ତମାନର ମନ୍ତ୍ରୀ ଯେ ପ୍ରତାପ ବାବୁ ସିଏ ବି କହିଛନ୍ତି ଯେ ସେଥିରେ ପଇସା କିଛି ବି ଦେବେ ମନ୍ଦିର ତିଆରି କରିବା ପାଇଁ ଟୋଟାଲ୍ ସେ ଦାୟିତ୍ୱ ନେଇଛନ୍ତି ଯେ ମାନେ କେମିତି ମନ୍ଦିର ହବ ମାନେ ମୁଁ ସେଇଟା ଶେଷରେ ଅଜୟ ବାବୁ ଗୋଟେ ଜିନିଷ ଜାଣି ଚାହିଁବି ଅନୁଭୂତିରେ ପଦେ କୁହନ୍ତୁ ଦର୍ଶକ ବନ୍ଧୁମାନଙ୍କୁ ଅନୁଭୂତି ମୁଁ ଏତିକି କହିବି ମାନେ ମହାପୁରୁଷଙ୍କ ପାଖରେ ଯିଏ ଯାହା ମାଗିଛି ମହାପୁରୁଷ ତା ପୂରଣ କରିଛନ୍ତି ତା ଭାଗ୍ୟରେ ଥାଉ ବା ନଥାଉ ଏମିତି ସେ ବି ଲେଖିଛନ୍ତି ଭାଗ୍ୟରେ ନଥିଲେ କେମିତି ନିଶ୍ଚିନ୍ତ ସିଏ ବି ମାନେ ପାଇଛନ୍ତି ତ ପାଇଛନ୍ତି ହଁ ଏମିତି କିଛି ଏକ୍ସାମ୍ପଲ୍ ରହିଛି ଉଦାହରଣ ରହିଛି ହଁ ଆଚ୍ଛା ସେ ଲେଖିଛନ୍ତି ମୋତେ ଯିଏ ଯାହା ମାଗିଛି ମୁଁ ତାକୁ ପୂରଣ କରିଛି ବଉଳ ଗଛ ମୂଳରେ ବସିକି ମୋତେ ଯିଏ ସେଇ ହିସାବରେ ମାଗିଛି ମୁଁ ତାକୁ ପୂରଣ କରିଛି ତେଣୁ ତାର ମାଗିବାଟା ସେଇ ହିସାବରେ ଭାବ ଆଉ ଭକ୍ତିର ଥିବା ଦରକାର ଆଉ ଯେଉଁଠି ଭାବ ନାହିଁ କି ଭକ୍ତି ନାହିଁ ସେଠି ବି କିଛି ବି ମିଳିଲେ ବି ମାଗିଲେ ବି କିଛି ଲାଭ ନାହିଁ ସେଥିପାଇଁ ଲେଖିଛନ୍ତି ତାଙ୍କର ମାନେ ଆମର ଅଷ୍ଟଭୁଜରୀ ତାଙ୍କର ସବୁଠାରୁ ପ୍ରିୟ ଜିନିଷ ହେଉଛି ଅଷ୍ଟଭୁଜରୀ ସେଥିରେ ଲେଖିଛନ୍ତି ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି ଭକ୍ତତି କୁମ୍ଭର କରିବ ଭକ୍ତ ବୋଲରେ ଥାଅ ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ ମାନେ ମହାପୁରୁଷମାନେ ଲେଖିଲେ ସେଠି ପ୍ରଭୁଙ୍କର ବହୁତ ନାଁ ସେଥିପାଇଁ ଲେଖିଲେ ଭାବ ବିନୋଦିଆ ସେ ତ ଆଉ ବିଭିନ୍ନ ନାଁ ଲେଖିପାରିଥାନ୍ତେ ପ୍ରଥମ ଶବ୍ଦ ହେଲା ଭାବ ଯଦି ଗୋଟେ ଭାବ ନାହିଁ ସେଠି ସବୁ ଅଭାବ ହେଇଯିବ ଆଚ୍ଛା ଆଚ୍ଛା ପ୍ରଥମ ଜିନିଷ ଆମର ଭାବ ଦରକାର ଭକ୍ତି ଦରକାର ମହାପୁରୁଷମାନେ ଏମିତି ଅଲୌକିକ ଜିନିଷ ମାନେ ଆପଣ ଆଜି ବି ମୁଁ କହୁଛି ଆପଣ ଆଜି ଗୋଟେ ଜିନିଷ ଟିକେ କରି ଯାଆନ୍ତୁ ତାହେଲେ ନିଶ୍ଚିନ୍ତ ଆପଣ ସେମାନେ ଇଏ ହେବେ ତେଣୁ ସେଠି ବିଶ୍ୱାସ ଆଉ ଭକ୍ତି ଥିବା ଦରକାର ନିଶ୍ଚିନ୍ତ ହେବ ଆଚ୍ଛା ଆଚ୍ଛା ସେ ଦୃଢ଼ ସହରେ ଆମେ କହିବୁ ଇଭିନିଂ ଏମି ବି ବହୁତ ଲୋକଙ୍କର ଯାହାର ସନ୍ତାନ ସନ୍ତତି ନାହିଁ ସିଏ ବି ଏଠି ଆସି ମାନସିକ କରୁଛନ୍ତି ତାହା ବି ହେଇଛି ହେଉଛି ବି ଭବିଷ୍ୟତରେ ହେବ ବି ତ ଆପଣ କହିବା କଥା ଯେ କି ଆପଣ ଗୋଟେ ବିଶ୍ୱାସ ସହିତ ଏଠିକି ଆସନ୍ତୁ ହଁ ନିଶ୍ଚିନ୍ତ ଆପଣଙ୍କୁ ଖାଲି ହାତରେ ଫେରିବାକୁ ଦେବେ କେବେ ନୁହେଁ ତେବେ ଅଜୟ ବାବୁ ବହୁତ ଭଲ ଲାଗିଲା ବହୁତ ଅଳ୍ପ ହେଇଯାଏ ଆପଣଙ୍କର ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଆପଣ ଆମକୁ ଯେତିକି ସମୟ ଦେଲେ ଆଉ ମହାପୁରୁଷଙ୍କ ବିଷୟରେ ବହୁତ କିଛି କଥା କହିଗଲେ ତେବେ ଦର୍ଶକ ବନ୍ଧୁ କ୍ୟାମ୍ପସ୍ରେ ଅଛି ଗୋଟେ ବଉଳକୋଳି ଗଛ ଗଛ ତଳେ ବସି ବିଶ୍ୱାସ ସହିତ ଯାହା ମାଗିବେ ମହାପୁରୁଷ ଆପଣଙ୍କୁ ନିଶ୍ଚୟ ଦେବେ ଖାଲି ହାତରେ ଫେରାଇ ଦେବେନି ଯାହା ବର୍ତ୍ତମାନ ଅଜୟ ବାବୁ କହିଗଲେ ଯୋଡ଼ି ହୁଅନ୍ତୁ ଆମ ସହିତ ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଜୟ ଜଗନ୍ନାଥ ଜୟ ପଞ୍ଚସଖା